ହ୍ୟାଲୋ ଫ୍ରେଣ୍ଡସ୍ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଭିଡ଼ିଓକୁ ଦେଖିବା ପୂର୍ବରୁ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଭାରତର ଭୌତିକ ଲକ୍ଷଣ ଉପକ୍ରମ ଭାରତ ହେଉଛି ପୃଥିବୀର ଏକ ଜନବହୁଳ ଦେଶ ଭାରତର ଭୌତିକ ବିଭାଗଗୁଡ଼ିକୁ ଛଅ ଭାଗରେ ବିଭକ୍ତ କରାଯାଇଛି ଯଥା ଉତ୍ତରସ୍ଥ ପର୍ବତମାଳା ଉତ୍ତରସ୍ଥ ବିଶାଳ ସମତଳ ଭୂମି ଉପଦ୍ୱୀପୀୟ ମାଳଭୂମି ଭାରତର ବିଶାଳ ମରୁଭୂମି ଅଞ୍ଚଳ ଉପକୂଳବର୍ତ୍ତୀ ସମତଳ ଭୂମି ଏବଂ ଦ୍ୱୀପପୁଞ୍ଜ ପାଞ୍ଜିଆ ବିଖଣ୍ଡିତ ହେଲା ଏବଂ ପରସ୍ପରଠାରୁ ଅଲଗା ହୋଇଯିବାରୁ ଆଜିର ମହାଦେଶ ଓ ମହାସାଗର ଗୁଡ଼ିକ ସୃଷ୍ଟି ହୋଇଛି ଇଣ୍ଡୋ ଅଷ୍ଟ୍ରେଲିଆ ପ୍ଲେଟ୍ ଉତ୍ତରକୁ ଗତି କଲା ଏବଂ ୟୁରେସିଆନ୍ ପ୍ଲେଟ୍ ସହ ବାଡ଼େଇ ହୋଇ ଭାରତର ସୃଷ୍ଟି କଲା ଆଜି ଯେଉଁଠି ସୁ ଉଚ୍ଚ ହିମାଳୟ ପର୍ବତ ଓ ଉତ୍ତର ଭାରତର ବିସ୍ତୃତ ସମତଳ ଭୂମି ଅଛି ସେଠାରେ ତେଥିସ୍ ନାମକ ଏକ ସମୁଦ୍ର ଥିଲା ତେଥିସ୍ ସମୁଦ୍ରର ଉତ୍ତରରେ ଆଙ୍ଗାରାଲିଆଣ୍ଡ ଏବଂ ଦକ୍ଷିଣରେ ଗଣ୍ଡୱାନାଲ୍ୟାଣ୍ଡ ଥିଲା ଗଣ୍ଡୱାନାଲ୍ୟାଣ୍ଡ ଧୀରେ ଧୀରେ ଉତ୍ତର ଆଡ଼କୁ ଗତି କରିବାରୁ ତେଥିସ୍ ସାଗର ସଞ୍ଚିତ ପଟୁମାଟି ସଂକୁଚିତ ହୋଇ ସେଥିରେ ଭାଙ୍ଗ ସୃଷ୍ଟି ହେବାରୁ ଆଜିର ହିମାଳୟ ପର୍ବତ ସୃଷ୍ଟି ହେଲା ସେହିପରି ଗଣ୍ଡୱାନାଲ୍ୟାଣ୍ଡ ଧୀରେ ଧୀରେ ଉତ୍ତରକୁ ଗତି କରିବାରୁ ଏକ ଶୂନ୍ୟ ସ୍ଥାନ ସୃଷ୍ଟି ହେଲା ଏବଂ ଏହା ଭାରତ ମହାସାଗରର ରୂପ ନେଲା ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର୍ ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ